ସମାଜ ଯେତେବେଳେ ପଥଭ୍ରଷ୍ଟ ହେଇଥାଏ, ସେତେବେଳେ ମହାପୁରୁଷମାନଙ୍କ ଆବିର୍ଭାବ ଏହି ସମାଜକୁ ଉଚିତ ମାର୍ଗ ଦେଖାଏ। ନିଜର ମହନୀୟ ବିଚାର ଶକ୍ତି ବଳରେ ସେମାନେ ଏହି ସଂସାରକୁ ନୂତନ ଆଲୋକର ଦିଗ୍ଦର୍ଶନ ଯୋଗାଇଥାନ୍ତି। ଆଜି ଆମେ ଏହି ଭିଡ଼ିଓରେ ଏହିଭଳି ଜଣେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣିବା, ଯିଏ ନିଜର ଉଚ୍ଚ ବିଚାର ଶକ୍ତି ବଳରେ ଧର୍ମ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିଥିଲେ। ସଂସାରର ଦୁଃଖ, ଜନ୍ମ ମୃତ୍ୟୁର ରହସ୍ୟ ସମ୍ପର୍କରେ ସତ୍ୟର ଅନୁସନ୍ଧାନ ନିମନ୍ତେ ରାଜକୀୟ ଭୋଗବିଳାସକୁ ତ୍ୟାଗ କରି ଅରଣ୍ୟ ମଧ୍ୟରେ କଠୋର ତପସ୍ୟାରେ ନିମଗ୍ନ ରହିଥିଲେ। ସେ ହେଉଛନ୍ତି ମହାନ ଆତ୍ମା ଭଗବାନ ଗୌତମ ବୁଦ୍ଧ। ତାଙ୍କର ଜନ୍ମ ହୋଇଥିଲା 566 ଖ୍ରୀଷ୍ଟପୂର୍ବରେ ନେପାଳର କପିଳାବସ୍ତୁ ନିକଟବର୍ତ୍ତୀ ଲୁମ୍ବିନୀ ଉଦ୍ୟାନରେ। ଏକ କ୍ଷତ୍ରିୟ ବଂଶରେ ତାଙ୍କର ଜନ୍ମ। ତାଙ୍କ ପିତା ସୁଦୋଧନ କପିଳାବସ୍ତୁର ଶାସକ ଥିଲେ। ମାତା ମାୟାଦେବୀ ପୁତ୍ରକୁ ଜନ୍ମ ଦେବାର ମାତ୍ର 7 ଦିନ ପରେ ମୃତ୍ୟୁବରଣ କରିଥିଲେ। ତେଣୁ ଗୌତମ ବୁଦ୍ଧ ତାଙ୍କର ବିମାତା ଗୌତମଙ୍କ ଦ୍ୱାରା ପାଳିତ ହୋଇଥିଲେ। ଗୌତମଙ୍କର ପିଲାଦିନର ନାମ ରଖାଯାଇଥିଲା ସିଦ୍ଧାର୍ଥ, କିନ୍ତୁ ପରବର୍ତ୍ତୀ ସମୟରେ ଗୌତମୀଙ୍କ ନାମ ଅନୁଯାୟୀ ତାଙ୍କର ନାମ ରଖାଯାଇଥିଲା ଗୌତମ। ଗୌତମଙ୍କ ଜନ୍ମ ପୂର୍ବରୁ ତାଙ୍କ ମାତା ମାୟାଦେବୀ ଏକ ପୂର୍ଣ୍ଣିମା ରାତିରେ ସ୍ୱପ୍ନ ଦେଖିଥିଲେ ଯେ ଏକ ଧଳା ହାତୀ ଆସି ତାଙ୍କ ଗର୍ଭ ମଧ୍ୟରେ ପ୍ରବେଶ କରିଛି, ଯାହାକି ମୁନି ଋଷିମାନଙ୍କ ମତରେ ଏହିପରି ସ୍ୱପ୍ନ ଦେଖିବାର କାରଣ ଗର୍ଭରେ ଥିବା ସନ୍ତାନ ଜଣେ ସମ୍ରାଟ ହେବ ଅଥବା ଜଣେ ସାଧୁ ପୁରୁଷ ରୂପେ ବିଖ୍ୟାତ ହେବ। କିନ୍ତୁ ପିତା ସୁଦୋଧନ ଚାହୁଁଥିଲେ ଯେ ଗୌତମ ଜଣେ ସମ୍ରାଟ ହୁଅନ୍ତୁ। କିନ୍ତୁ ଅପରପକ୍ଷରେ ବାଲ୍ୟକାଳରୁ ଗୌତମ ଚିନ୍ତାଶୀଳ ରହୁଥିଲେ। ଏହା ଦେଖି ପିତା ଗୌତମଙ୍କ ପାଇଁ ରାଜକୀୟ ଭୋଗବିଳାସ ପ୍ରତି ଆକୃଷ୍ଟ ହେବା ପାଇଁ ଏବଂ ତାଙ୍କ ମନରେ ସଂସାର ପ୍ରତି ଆକର୍ଷଣ କରିବା ନିମନ୍ତେ ରାଜପ୍ରସାଦରେ ବହୁ ଆଲୋଡ଼ନ କରୁଥିଲେ। ପୁତ୍ର ଗୌତମ ବିଳାସ ବ୍ୟସନରେ ଜୀବନ ଅତିବାହିତ କରିବା ପାଇଁ ତାଙ୍କ ପାଇଁ ରୀତି ଅନୁଯାୟୀ ମହଲ ମଧ୍ୟ ନିର୍ମିତ ହୋଇଥିଲା, ଯେଉଁଠି ନୃତ୍ୟ, ସଙ୍ଗୀତ, ସମସ୍ତ ପ୍ରକାର ବିଳାସପୂର୍ଣ୍ଣ ବ୍ୟବସ୍ଥା ରଖିଥିବା ସତ୍ତ୍ୱେ ତାଙ୍କୁ ଏହିସବୁ ସାଂସାରିକ ଭୋଗବିଳାସ ଏବଂ ମୋହମାୟା ବାନ୍ଧି ରଖି ପାରିନଥିଲା। ସେ ପିଲାଦିନୁ ହିଁ ବହୁତ ଦୟାଳୁ ଥିଲେ। ସେ ଯେତେବେଳେ ସାଥୀମାନଙ୍କ ସହିତ ପିଲାଦିନେ ଖେଳୁଥିଲେ, ସେ ଜାଣିଶୁଣି ହାରି ଯାଉଥିଲେ, କାରଣ ସେ ଅନ୍ୟକୁ ଦୁଃଖରେ ଦେଖିବାକୁ ଚାହୁଁନଥିଲେ। ପିଲାଦିନୁ ହିଁ ସେ ଘୋଡ଼ା ଦୌଡ଼, ତୀର ଚାଳନାରେ ପାରଙ୍ଗମ ଥିଲେ। ବେଦ, ଉପନିଷଦ ସହିତ ଯୁଦ୍ଧ ବିଦ୍ୟାରେ ମଧ୍ୟ ଶିକ୍ଷା ଗ୍ରହଣ କରିଥିଲେ। 16 ବର୍ଷ ବୟସରେ ଯଶୋଧରାଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ଏହାପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେଇଥିଲା, ଯାହାର ନାମ ରଖାଯାଇଥିଲା ରାହୁଳ। ଏହାପରେ ତାଙ୍କର ସଂସାର ପ୍ରତି ଆକର୍ଷଣ ବୃଦ୍ଧି ପାଇବା ପରିବର୍ତ୍ତେ ଦିନକୁ ଦିନ